କିଛି ବି କୁହନ୍ତି ଝିଅ ପିଲାମାନଙ୍କ ବଡି ଟଚ୍ କରୁଛନ୍ତି ସମସ୍ତଙ୍କୁ ଖରାପ ଅବ୍ୟୁସିଭ୍ ଲାଙ୍ଗୁଏଜ୍ ଗୁଡା କହୁଛନ୍ତି କ'ଣ ପାଇଁ ସେମାନେ ଆମକୁ ମାନେ କହୁଛନ୍ତି କି କହୁଛନ୍ତି ଝିଅ ତୁ କ'ଣ ମୋର ଆଉ ତୋ ରିଲେସନ୍ ବିଷୟରେ ଜାଣିନୁ ସମସ୍ତଙ୍କୁ ଏମିତି କହୁଛନ୍ତି ଆଉ ଗୋଟେ ଝିଅ ଅଛି ତାକୁ କଲ୍ କରି କହୁଛନ୍ତି କି ଝିଅ ତୋର ମୋର ଆମର ଯାହା ବି ପ୍ରୋବ୍ଲେମ୍ ହେଇଛି ତୋ ମୋ ଭିତରେ ଆମେ ସଲ୍ଭ କରିଦେବା ବାହାରୁ କାହିଁ କଥା ଯିବ ଆଜ୍ଞା ଆମେ ଅଲରେଡି ଜରି ସାରିଛୁ ସେମାନେ ପ୍ରିନ୍ସିପାଲ କହୁଛନ୍ତି ତମେ ଆମ ପାଠପଢ଼ାକୁ ପ୍ରାୟୋରିଟି ଦିଅ ଇଜ୍ଜତ ତଳେ ପ୍ରିନ୍ସିପାଲ ଆମକୁ ସେଇଆ କହୁଛନ୍ତି ନବୀନ ସାର୍ ଆମକୁ ଆସି କଥାବାର୍ତ୍ତା କହୁଛନ୍ତି କହୁଛନ୍ତି ତମେ ମାଗଣାରେ କହିକି ପାସ୍ ହେଇ ଯାଇଛ ମାଗଣାରେ ପାସ୍ ହେଇଛ କାଉନସିଲ ତମେ ଏମିତି ଔକାତ ନାହିଁ ଏମିତି କହୁଛନ୍ତି ଯଦି ତମର ଭୁଲ ମାଗିବାର ଅଛି ତ ସେଇ ପିଲାଙ୍କୁ ଆଉ ଥରେ ଆମେ କଲେଜ ଆସିବୁ କି ନାହିଁ ମିସ୍ ବେବ୍ କହୁଛନ୍ତି ଯେ ରାତି 9ଟାରେ ଆମକୁ କଲ୍ କରିକି ମୋର ଭୁଲ ହେଇଗଲା ସରି ମାଗୁଛି ରାତି 9ଟାରେ ଗୋଟେ ଝିଅ ପିଲାଙ୍କୁ ମେସେଜ୍ ବି ଅଛି ମେସେଜ୍ ଅଛି କଲ୍ ଅଛି କହିଲେ କି ମୋର ଭୁଲ ହେଇଗଲା ଏକ୍ସଟର୍ନାଲ ସରି ନ କରି ଭୁଲ ମାଗି ଆମ ସରି ଏକ୍ସଟର୍ନାଲ ସରି କହୁଛନ୍ତି କହିଛନ୍ତି ଆମକୁ କହିଥିଲେ କି ତମେ କାଉନସିଲିଂ କରୁଛ କରୁଛ ଆମେ ଆମେ ଆସିଲେ ଯେଉଁ ବୋର୍ଡରେ ଆମେ ପରୀକ୍ଷା ଦେଇଥିଲୁ ଆମେ କୋଭିଡ୍ ସକାଶେ ଆମକୁ ଯେଉଁ ମାର୍କ ଦିଆଗଲା ସମସ୍ତେ ତମେ କୋଭିଡ୍ ପାଇଁ ମାର୍କ ପାଇକି ପଳେଇ ଆସିଛ ନାଇଁ କିନ୍ତୁ ଆମେ ପରୀକ୍ଷା ଦେଇଛ ତ ଆମ ମୂର୍ଖ ଗଧ ଏମିତି କହୁଛନ୍ତି ଆମେ ସାଇନ୍ସ ଷ୍ଟୁଡେଣ୍ଟ ବୋଲି ଆମେ କହୁଛନ୍ତି ତମେ ପାଠ ଆସୁଛନ୍ତି ତମେ ସାଇନ୍ସ କେ ନେଇଛ ଆମର ଓକେ କ'ଣ ସେ ଜାଣିଛନ୍ତି ଆମ ଓକେ ଆମ ବ୍ୟାକ୍ଗ୍ରାଉଣ୍ଡ କଥା ମୋର ସେ ଉଠେଇଲେ।